ନମସ୍କାର ଦର୍ଶକ ବନ୍ଧୁ, ଅଲେଖ ମହିମା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଗ୍ୟାଷ୍ଟ୍ରିକ୍ ଔଷଧ ବିଷୟରେ କହିବି। ଏହି ଗ୍ୟାଷ୍ଟ୍ରିକ୍ ରୋଗ ଏକ ସମସ୍ୟାର ପାଲଟିଛି। ବର୍ତ୍ତମାନ ଆଜିକାଲିକା ଡେଟ୍ରେ ଏହି ରୋଗ ସମସ୍ୟା ପାଲଟିଛି। ଏହା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଅଳ୍ପ ବହୁତ ରହିଛି। ତେଣୁ ଖାଇବା ପିଇବା କଣ୍ଟ୍ରୋଲ ନ କଲେ ଏହି ରୋଗ ତ ସାଧାରଣତଃ ବଢ଼ିଥାଏ। ଏହି ରୋଗକୁ ଆମେ ଔଷଧ ଦ୍ୱାରା କେବଳ ଦବେଇ ରଖିପାରିବା, ଏହା ସମ୍ପୂର୍ଣ୍ଣ ଆରୋଗ୍ୟ କରିପାରିବା ନାହିଁ। ସେଥିପାଇଁ ଆମେ ଆୟୁର୍ବେଦିକ ବା ଚେରମୂଳିକା ବ୍ୟବହାର କରି ଏହି ରୋଗର ନିୟନ୍ତ୍ରଣ କରିପାରିବା। ଏହି ରୋଗ ସାଧାରଣତଃ ବଢ଼ିବାର କାରଣ ହେଉଛି, ଆମେ ପ୍ରତିଦିନ ଯେଉଁ ସାର, କୀଟନାକ ନାଶକ ଔଷଧ ଏବଂ ବିଭିନ୍ନ ପ୍ରକାର ରସାୟନ ଜିନିଷ ପ୍ରୟୋଗ କରି ଏହି ଖାଦ୍ୟ ଶସ୍ୟ ଉତ୍ପାଦନ କରୁଛୁ, ତା'ର ସେହି ଜିନିଷ ଉପରେ ଅନେକ ପ୍ରଭାବ ପଡ଼ୁଛି। ସେଥିପାଇଁ ଆମ ଶରୀର ମଧ୍ୟରେ ଅନେକ ପ୍ରକାର ରୋଗ ସୃଷ୍ଟି ହେଉଛି। କ'ଣ କରିବା? ବର୍ତ୍ତମାନ ତ ଶରୀର ଏପରି ସମସ୍ୟା ଆସିଛି ଯେ ଆମେ ସାର, ଔଷଧ ବ୍ୟବହାର ଜିନିଷ ବ୍ୟବହାର ନ କଲେ ଆମେ ଚଳିପାରିବାନି। କିନ୍ତୁ ପୂର୍ବ କାଳରେ କୌଣସି ସାର, ଔଷଧ ନଥିଲା, କେବଳ ଆମର ଶୁଦ୍ଧ ଜିନିଷ ବ୍ୟବହାର କରୁଥିଲେ। ସେମାନେ କେବଳ ଖତ, ସାର ବ୍ୟବହାର କରୁଥିଲେ, କୌଣସି ଜୈବିକ ପଦାର୍ଥର ସେବନ କରୁନଥିଲେ ଯେ ଆମର ଚାଷର ଉନ୍ନତି ପାଇଁ। କିନ୍ତୁ ବର୍ତ୍ତମାନ ଯୁଗରେ ତାହା ତ ସମ୍ଭବ ନୁହଁ, କାରଣ ଜନସଂଖ୍ୟା ହୁ ହୁ ମାତ୍ରାରେ ବଢ଼ିଥିବାରୁ ଆମକୁ ଅଧିକ ଅମଳ କରିବାକୁ ପଡ଼ୁଛି। ସେଥିପାଇଁ ଆମେ ସାର ମସଲା ବା ସାର, ଔଷଧର ବ୍ୟବହାର କରୁଛୁ। ଛାଡ଼ନ୍ତୁ, ସେସବୁ କହିକି କିଛି ଲାଭ ନାହିଁ, କାରଣ ବର୍ତ୍ତମାନ ସମୟ ଯେମିତି ଆସିଛି, ସେ ସମୟକୁ ଆମେ ତାଳ ଦେଇକି ଚାଲିବା ଉଚିତ। ଆଉ ଏଥିପ୍ରତି ଆମେ କେମିତି ସଚେତନ ହେବା ଏବଂ ଆମର ଶରୀର କିପରି ଗ୍ୟାସ୍ ଜନିତ ସମସ୍ୟାରୁ ସମାଧାନ ହୋଇପାରିବ, ସେଥିପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବା ଉଚିତ। ଆମେ ସର୍ବପ୍ରଥମେ ଆମର ଅନ୍ତରେ ମଇଳା ବା ଝାଡ଼ା କେବେ ସଫା ହୁଏନି। ସେଇ ଝାଡ଼ା ମଇଳା ରହିବା ଦ୍ୱାରା ଶରୀରରେ ବିଭିନ୍ନ ରୋଗ ଉତ୍ପନ୍ନ କରାଇଥାଏ। ସେଥିପାଇଁ ସର୍ବପ୍ରଥମେ ଆମେ ଆଗ ଔଷଧ ଖାଇ ଝାଡ଼ା ସଫା କରାଇବା ଆବଶ୍ୟକ। ଝାଡ଼ା ସଫା କରାଇବାର ସର୍ବପ୍ରଥମ ଔଷଧ ହେଉଛି, ଆମେ ରାତ୍ରରେ ଖାଇସାରି ଉଷୁମ କ୍ଷୀର ଏବଂ ଖାଣ୍ଟି ଜଡ଼ା ତେଲ ଏକ ପା, ଉଷୁମ କ୍ଷୀର ଏବଂ ଖାଣ୍ଟି ଜଡ଼ା ତେଲ 1 ଚାମଚ ମିଶାଇ ରାତ୍ରରେ ପିଇ ଶୋଇଲେ ସକାଳୁ ଝାଡ଼ା ହୋଇ ପେଟ ସଫା ହୋଇଯାଇଥାଏ। ଦ୍ୱିତୀୟ ଔଷଧଟି ହେଉଛି ପସାରୁଣୀ ପତ୍ର 21ଟି ଏବଂ 7ଟି ଗୋଲମରିଚ ବାଟି ସକାଳୁ ଖାଲି ପେଟରେ ଏବଂ ସନ୍ଧ୍ୟାବେଳେ ସେଇ ଔଷଧକୁ ପିଇଲେ, ସକାଳେ ଏବଂ ସନ୍ଧ୍ୟାବେଳେ ଏଇ ଦୁଇ ଟାଇମ୍ ଏଇ ଔଷଧ ଖାଇଲେ ମଧ୍ୟ ଆମର ଝାଡ଼ା ସଫା ହୋଇଥାଏ। ତୃତୀୟ ଔଷଧଟି ହେଉଛି ଆମର କଦମ ପତ୍ର ରସ 10 ଗ୍ରାମ ଏବଂ 7ଟି ଗୋଲମରିଚ ମିଶାଇ ବାଟି ପାଣି ଗୋଳାଇ ସକାଳୁ ଖାଲି ପେଟରେ ପିଇଲେ ମଧ୍ୟ ଝାଡ଼ା ହୋଇ ପେଟ ସଫା ହୋଇଯାଇଥାଏ। ଏହି ତିନି ଉପାୟରେ ଆମେ ଆମର ପେଟ ସଫା କରାଇ ପାରିବୁ। ପେଟ ସଫା ହୋଇଗଲା ପରେ ଆମେ ଗ୍ୟାସ୍ର ଔଷଧ ତିଆରି କରିବା। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ ଆମର ହରିଡ଼ା ବୋଲି କୁହନ୍ତି ଆଜ୍ଞା। ଦେଖନ୍ତୁ, ଏ ହରିଡ଼ାକୁ ଆମେ 100 ଗ୍ରାମ ନେବା ଆବଶ୍ୟକ ଏବଂ ଏ ହେଉଛି ଦର୍ଶକ ବନ୍ଧୁ ବାହାଡ଼ା। ବାହାଡ଼ା ମଧ୍ୟ 200 ଗ୍ରାମ ନେବା ଆବଶ୍ୟକ ହୋଇଥାଏ ଏବଂ ଏ ହେଉଛି ଆମର ଶୁଖିଲା ଅଁଳା କୋଳି ଆଜ୍ଞା। ଏ ଅଁଳା କୋଳି ମଧ୍ୟରୁ 300 ଗ୍ରାମ ନେବା ଆବଶ୍ୟକ ହୋଇଥାଏ ଏବଂ ଆମର ଗୋଲମରିଚ ଆଜ୍ଞା, ଦେଖନ୍ତୁ ଗୋଲମରିଚ, ଗୋଲମରିଚ ମଧ୍ୟ 50 ଗ୍ରାମ ନେବା ଆବଶ୍ୟକ। ସମସ୍ତ ଜିନିଷକୁ ନେଇ ଗୁଣ୍ଡ କରି ଆଜ୍ଞା, ଏଇ ଟାଇପ୍ର ପାଉଡ଼ର କରିକି ସେ ପାଉଡ଼ର ଗୋଟିଏ କାଚ ଶିଶିରେ ରଖିବା ଆବଶ୍ୟକ। ସେହି କାଚ ଶିଶିରେ ରଖିଲେ ସକାଳୁ 1 ଚାମଚ ଉଷୁମ ପାଣି ସହିତ ଏହି ଚୂର୍ଣ୍ଣକୁ ସେବନ କଲେ ଆମର ଗ୍ୟାସ୍ ଜନିତ ସମସ୍ୟାର ସମାଧାନ ହୋଇଥାଏ। ପେଟରେ ଗ୍ୟାସ୍, ଗ୍ୟାଷ୍ଟ୍ରିକ୍, ଅଲସର ଏହିସବୁ ରୋଗର ସମସ୍ୟାର ସମାଧାନ ହୋଇଥାଏ। ଏହାକୁ ସକାଳେ 1 ଚାମଚ ଉଷୁମ ପାଣି ସହିତ ଏବଂ ସନ୍ଧ୍ୟାବେଳେ ଏକ ଚାମଚ ଉଷୁମ ପାଣି ସହିତ ନେଇ ବ୍ୟବହାର କଲେ ଶରୀରର ସମସ୍ତ ଗ୍ୟାସ୍ ଜନିତ ଓ ଶରୀରର ଅନେକ ରୋଗକୁ ମଧ୍ୟ ଏହା ନଷ୍ଟ କରିଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର। ଗୁରୁ ବ୍ରହ୍ମ, ଅଲେଖ ମହିମା।